ଖରା ହେଲେ ରାସ୍ତାରୁ ପିଚୁ ଛାଡ଼ି ଯାଉଛି, କାରଣ ରାସ୍ତା ଉପରେ ବହୁତ ଲୋକ ଚାଲୁଛନ୍ତି, ଶସ୍ତା ମାନର କାମ ହେଲେ ପିଚୁ ଛାଡ଼ି ଯାଉଛି, ସବୁ ରାସ୍ତାର କ'ଣ ପିଚୁ ଛାଡ଼ି ଯାଉଛି, ଯେଉଁଠି ଶସ୍ତା ମାନର କାମ ହେଉଛି ସେଠି ପିଚୁ ଛାଡ଼ୁଛି, ସେମିତି ଯେଉଁଠି ଶସ୍ତା ମାନର ଏଇ ଯେଉଁ ଛାତ ପଡ଼ିଛି ପିଚୁ ପକାଇକିନା ସ୍ୱର୍ଗଦ୍ୱାରରେ ଲୋକଙ୍କୁ ଭୂଆଁ ବୁଲେଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେଥିରୁ ମଧ୍ୟ ପିଚୁ ଛାଡ଼ି ଦେଉଛି, ତେଣୁ ଏଇଟା ତଦନ୍ତ ହେବା ଦରକାର ଯେ କ'ଣ ପାଇଁ ଏଠୁ ଏମିତି ଛାଡ଼ୁଛି ଏବଂ ପାଣି ଗଳୁଛି। ଯଦି 4-6 ମାସରେ ପାଣି ଗଳିଲାଣି, ବର୍ଷେ ଦିବସ ପରେ ସେଟା ଭାଙ୍ଗିକି ଛତୁ ହେଇ କୁଢ଼େଇ ପଡ଼ିବ, ଲୋକ ଯେଉଁମାନେ ପୋଡ଼ିବାକୁ ଯାଇଥିବେ ସେ ମରିବେ, ସେ ଦୁର୍ଘଟଣା ପାଇଁ ସରକାର ଦାୟୀ ରହିବେ। ସ୍ୱର୍ଗଦ୍ୱାର ଶ୍ମଶାନ ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ ଯୋଗୁଁ ଛାତରୁ ଗଳୁଛି ପାଣି, ଛାତ ଉପରେ ପିଚୁ ପକାଇ ତାଳି ପକା କାମ ଅଭିଯୋଗ। ସ୍ୱର୍ଗଦ୍ୱାର ଜମି ମହାଦୁର୍ନୀତି ପରେ ଏବେ ଶ୍ମଶାନ ଘାଟ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସେଠାରେ ଶବଦାହ କାର୍ଯ୍ୟରେ ନିୟୋଜିତ ପୁରୋହିତ। ସ୍ୱର୍ଗଦ୍ୱାର ଶ୍ମଶାନକୁ ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନାମ ଢାଞ୍ଚାରେ ନିର୍ମାଣ ପାଇଁ ଓବିସିସିକୁ ଦାୟିତ୍ୱ ଦିଆଯାଇଥିଲା, ଏଥିସହ ରାଜ୍ୟ ସରକାର 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାତ୍ର 6 ମାସ ମଧ୍ୟରେ ଶ୍ମଶାନ କାର୍ଯ୍ୟ ନିର୍ମାଣ କରିବାକୁ ରହିଥିଲା ନିର୍ଦ୍ଦେଶ, କିନ୍ତୁ ଇତିମଧ୍ୟରେ 1.5 ବର୍ଷ ବିତିଯାଇଥିଲେ ବି ନିର୍ମାଣ କାର୍ଯ୍ୟ ସରୁନାହିଁ। ସେପଟେ ଶବଦାହ ପାଇଁ ନିର୍ମାଣ ହୋଇଥିବା 28 ପିଣ୍ଡି 6 ମାସ ହୋଇନି, ଛାତରୁ ପାଣି ଗଳୁଛି। ଖରା ବର୍ଷରୁ ଲୋକଗୁଡ଼ିକୁ ଯଦି ରିହାତି ମିଳୁଛି, ତଥାପି ବର୍ଷା ଦିନେ ପାଣି ପଡ଼ୁଛି ତା ଦେହରେ। ପିଚୁଟା ତ ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ଏମର୍ଜେନ୍ସି ପାଇଁ କା ସେ ତାକୁ ପକାଇଛନ୍ତି, କିନ୍ତୁ ତା'ର ଆକ୍ଚୁଆଲି ପ୍ରକୃତ ସଲ୍ୟୁସନ୍ ଥିଲା ଆମେ ସାର୍ଙ୍କୁ କହିଥିଲୁ ସେଡ଼ କରିକି ଆଜିଓ ଷ୍ଟେପ୍ର ବର୍ଷା ପାଣି ତ ଭିତରକୁ ପଡ଼ନ୍ତାନି। ବର୍ତ୍ତମାନ କ'ଣ କି ଯାହା ବି ହେଲେ ବର୍ଷା ପାଣି ଭିତରକୁ ସେଚି ଜମା ହେଉଛି, ଏମିତି ସବୁଯାକ ପିଣ୍ଡି ଉପରେ ପାଣି ପଡ଼ୁଛି। ସ୍ୱର୍ଗଦ୍ୱାରକୁ ବିଶ୍ୱସ୍ତରୀୟ ଶ୍ମଶାନରେ ପରିଣତ କରିବା ପାଇଁ ଡିଣ୍ଡିମ ପିଟି ବାହାସ୍ଫୋଟ ମାରୁଥିବା ଜିଲ୍ଲା ପ୍ରଶାସନର ଆଜି ପ୍ରକୃତ ମୁଖା ଖୋଲିଯାଇଛି। ବର୍ତ୍ତମାନ ଟିକିଏ ବର୍ଷା ହେଲେ ସ୍ୱର୍ଗଦ୍ୱାର ଛାତରୁ ପିଚୁ ଗଳୁଛି ଏବଂ ସେ ଛାତ ଗଳିକି ପାଣି ଗଳୁଛି, କିନ୍ତୁ ପର୍ପସ୍ଫୁଲ୍ ଶ୍ମଶାନ, ସେଟା ସାଧାରଣ ଶ୍ମଶାନ ନୁହଁ। ତ ତାକୁ ସେମାନେ ଛାତ ପକାଇ ଆନ୍ଧ୍ରର ମହାଶ୍ମଶାନ ଭଳିଆ ମହାପ୍ରସ୍ଥାନ ଭଳିଆ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କ'ଣ କଲେ ସେ ସେଇଠି ପିଲର ଉଠେଇଥିଲେ ଛାତ ପକାଇଥାନ୍ତେ। ଓବିସିସି କ'ଣ କଲା, ପିଲର ସିଆଡ଼ୁ ତିଆରି କରିକି ନେଇ ଆସିଲା, ଏଠି ପୋତିଦେଲା, ତାପରେ ଗୋଟେ ପତଳା ଛାତ ପକାଇ ତାପରେ ପିଚୁ ପକାଇଦେଲେ, ଗ୍ରିଡ଼ିଂ କରି ପିଚୁ ପକାଇଦେଲେ। ଏଥିରେ ସ୍ୱର୍ଗଦ୍ୱାର ଇଏ ଆଜ୍ଞା, ଏଠି ହଜାର ହଜାର ଡେଲି ଶତାଧିକ ଲୋକ ଏଠି ଆସିକି ପୋଡ଼ା ହେଉଛନ୍ତି। ସାରା ଜଗତର ଏଠି ଗୋଟେ ଆଶା ରହିଛି ଯେ ଆମେ କେମିତି ମଲା ପରେ ଯେ ସ୍ୱର୍ଗଦ୍ୱାର ଟିକେ ମାନେ ନିଜର ଶେଷକୃତ୍ୟ ଇଏ କଲେ ଆମେ ସ୍ୱର୍ଗକୁ ପ୍ରାପ୍ତି ହେବୁ ବା ବୈକୁଣ୍ଠକୁ ଯିବୁ, ଶ୍ରୀକ୍ଷେତ୍ରରେ ପୋଡ଼ା ହେଲେ ଆମେ ଯେଉଁଟା କରିବା ଗୋଟେ 100 ବର୍ଷ ପାଇଁ କରିବା। ବିଶ୍ୱସ୍ତରୀୟ ଶ୍ମଶାନକୁ ଯାହାକୁ କହିକିରି ପ୍ରଶାସନ ବା ଓବିସିସି ମିଶିକି କଲେ ଆଜି ତାଙ୍କର ମୁଖା ଖୋଲିଯାଇଛି ଯେ ପ୍ରକୃତରେ ବିଶ୍ୱସ୍ତରୀୟ ନା ଏଇଟା ଗୋଟେ ସାଧାରଣ ଗ୍ରାମ୍ୟ ସ୍ତରୀୟ। ପୁରୀକୁ ବିଶ୍ୱସ୍ତରୀୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏଥିପାଇଁ ଓବିସିସି ହାତରେ 1000 କୋଟିରୁ ଅଧିକ କାମ। ଏବେ ବି ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ଅପେକ୍ଷା ଗୃହ, ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟଏଲେଟ୍, CCTV ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଛି। ଯଦି ଶବଦାହ ପିଣ୍ଡି ଛାତ ନିର୍ମାଣ ହେବାର 6 ମାସ ମଧ୍ୟରେ ସେଠାରେ ପାଣି ଗଳୁଛି, ତେବେ ଶ୍ମଶାନରେ ଚାଲିଥିବା ଅନ୍ୟାନ୍ୟ କାମର ମାନ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଓବିସିସି ଯାଇ ଯଦି ନିମ୍ନମାନର କାମ କରିବ ତାହେଲେ ନିଶ୍ଚିତ ଭାବରେ ପୁରୀ ସହରର ଅନ୍ୟ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯେଉଁ ଓବିସିସିକୁ ଦିଆଯାଉଛି ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ପୌର ପ୍ରଶାସନକୁ, ସ୍ୱର୍ଗଦ୍ୱାର ସମିତି ଯେଉଁ କରାଯାଇଛି ସେ କମିଟି ଏକ ଜଏଣ୍ଟ ଭାବରେ ତାକୁ ନିରୀକ୍ଷଣ କରନ୍ତୁ। ପ୍ରକୃତ ଭାବରେ ଯେଉଁ ତାଳିପକା ଭଳି କାର୍ଯ୍ୟକ୍ରମ କରାଯାଇଛି, ପିଚୁ ବୋର୍ଡ଼ ଦିଆଯାଇଛି, ତାହା କେତେ ଦୂର ଠିକ୍ ହେବ ମୁଁ ଭାବୁଛି ତ ତାହା କେବେ ଠିକ୍ ହେବ ନାହିଁ, ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ପିଚୁ ରାସ୍ତା ଏବଂ ସ୍ଲାବ ଉପରେ କରିବା ଡିଫରେନ୍ସ, ପିଚୁ ସେଟା ଟୋଟାଲି ତାକୁ ପତଳା ଇଏରେ ଦିଆଯାଏ, ଏଇଟା ପିଚୁ ପଚିଟା କରୁଛି ଏବଂ ଶିଖାର ଗୋଟେ ମେମ୍ବ୍ରେନ୍ ପଡ଼ିଛି, ୱାଟର ପ୍ରୁଫ୍ ମେମ୍ବ୍ରେନ୍, ଯେଉଁଟାକି ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ପ୍ରଶ୍ନ ଉଠିଛି ଓବିସିସିର ଏହି କାର୍ଯ୍ୟକୁ ନେଇ କାହିଁକି ପ୍ରଶ୍ନ କରୁନି ପ୍ରଶାସନ? ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ ସଂସ୍ଥା ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ, କେଉଁ ଭରସାରେ ଅନ୍ୟ ସବୁ ପ୍ରକଳ୍ପର ଦାୟିତ୍ୱ ମିଳିଛି ସଂସ୍ଥାକୁ? ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।